ନମସ୍କାର ବନ୍ଧୁଗଣ, ଆଜି ଆମେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ବିଷୟରେ ଜାଣିବା। ବୈଶାଖ ମାସରେ ପଡ଼ୁଥିବା ସଂକ୍ରାନ୍ତିକୁ ମହାବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ। ଏହାର ଅନ୍ୟ ନାମ ପଣା ସଂକ୍ରାନ୍ତି। ଏହି ଦିନଠାରୁ ଓଡ଼ିଆମାନଙ୍କର ନୂଆ ବର୍ଷ ଆରମ୍ଭ ହୋଇଥାଏ। ଏହି ଦିନ ଦେବଦେବୀମାନଙ୍କୁ ପଣା ଭୋଗ କରି ଲାଗି କରାଯାଏ। ତୁଳସୀ ଚଉରାକୁ ଛାୟା ତଥା ଜଳ ପ୍ରଦାନ କରିବା ପାଇଁ ତୁଳସୀ ଚଉରା ଉପରେ ଜାମୁ ଡାଳର ଛାମୁଣ୍ଡିଆ ତିଆରି କରାଯାଏ। ତୁଳସୀ ଗଛରେ ପାଣି ଦେବା ପାଇଁ ନୂଆ କଳସୀରେ ପାଣି ରଖି ଛାମୁଣ୍ଡିଆରେ ଝୁଲାଇ ଦିଆଯାଏ। କଳସୀରେ ଗୋଟିଏ ଛୋଟ କଣା କରାଯାଇଥାଏ। ଏଥିରୁ ଠୋପା ଠୋପା ହୋଇ ପାଣି ଚଉରାରେ ପଡ଼ିଥାଏ। ଏହା ତୁଳସୀ ଗଛକୁ ସୂର୍ଯ୍ୟଙ୍କ ପ୍ରଖର କିରଣରୁ ରକ୍ଷା କରିଥାଏ। ଏହି ଦିନ ଝାମୁ ଯାତ୍ରା, ଦଣ୍ଡଯାତ୍ରା ଏବଂ ଉଡ଼ାଯାତ୍ରାମାନ କରାଯାଇଥାଏ।